ଆମ ଜିଲ୍ଲାରେ ଗୁଡ଼ାଏ ଅର୍ବାନ୍ ଲୋକାଲ୍ ବଡି ଏବଂ ଯେଉଁ କିଛି ଗ୍ରାମାଞ୍ଚଳରେ ବି ମଧ୍ୟ ଆଜି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସବ୍ କଲେକ୍ଟର୍ସ ମାନେ ତାକୁ ଇସ୍ୟୁ କରିଛନ୍ତି। ଯେଉଁ ଜାଗାରେ ଆମର କେସ୍ ସଂଖ୍ୟା କନ୍ସେନ୍ଟ୍ରେଟେଡ୍ ଫର୍ମରେ ରହିଛି ସେ ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସୋ ଦ୍ୟାଟ୍ ସେଇ ଏରିଆରେ ସବୁ ଘରକୁ ବୁଲିକି ଆମେ ସ୍କ୍ରିନିଂ କରିଦେବା ଏବଂ ପ୍ରାୟୋରିଟି ଟେଷ୍ଟିଂ ମଧ୍ୟ କରିବା, ଯେହେତୁ ସେଇ ଲୋକମାନେ ଦେଲେ ଯେଉଁ ଫେଲିବାର ଚାନ୍ସ ରହୁଛି ସେଇଟା କମ୍ ହେଇଛି। ଆଜି ଆପଣଙ୍କର ଗୋଟେ ସେ ମାଲପଡ଼ା ଏରିଆ ପାଖରେ ଗୋଟେ କରାଯାଇଛି, ଆପଣ ଦେଖୁଛନ୍ତି ଗୋଟେ ଶାନ୍ତିପଡ଼ା ପାଖରେ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆମେ ଏଇ ଯେହେତୁ ଲକଡାଉନ ଭଳିଆ ସ୍ଥିତି, ଲକଡାଉନର କିଛି ଗାଇଡ଼ଲାଇନ୍ ଏ ପ୍ରକାର ନାହିଁ, ଖାଲି ୱିକେଣ୍ଡ ସଟ୍ଡାଉନ୍ ଆଉ ଆମର ନାଇଟ୍ କର୍ଫ୍ୟୁ ଅଛି, ଆମେ କେସ୍ ଲୋଡ଼କୁ ଆହୁରି କମ୍ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ କରିବା ପାଇଁ ଲୋକମାନଙ୍କର ମୁଭମେଣ୍ଟକୁ, ଯେଉଁ ଜାଗାରେ କେସ୍ ଲୋଡ଼ ବେଶୀ ଅଛି ସେଠି ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିଛୁ ଏବଂ ଆଗାମୀ ଦିନରେ ଆହୁରି ବଢ଼େଇବୁ। ନାଇଁ ନାଇଁ, ଦ୍ୟାଟ୍ ଇଜ୍ କମ୍ପ୍ଲିଟଲି ଇନକରେକ୍ଟ। ଆପଣମାନେ ଜାଣିଛନ୍ତି ଯେ ଇନଫ୍ୟାକ୍ଟ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ୱି ହାଭ୍ ମୋର ନମ୍ବର ଅଫ୍ ଅକ୍ସିଜେନ୍ ସିଲିଣ୍ଡର୍ସ, ଯେତିକି ଆମର ଗୋଟେ ସାଙ୍କ୍ସନ୍ ବି ହେବା କଥା। ଅକ୍ସିଜେନ୍ ସର୍ଟେଜ୍ ଜମା ନାହିଁ। ଅଲରେଡ଼ି ଆମର ଗୋଟେ ସିଭିଲ୍ ଆଡମିନିଷ୍ଟ୍ରେସନ୍ର ଗୋଟେ ଏଣ୍ଟାୟର ଟିମ୍ ଆମେ ସେଠି ବସେଇଛୁ, ୱିଚ୍ ଇଜ୍ ହେଡେଡ୍ ବାଇ ଏ ସିନିୟର ବାଇ ଏନ୍ ଓଏସ୍ ଅଫିସର ଅଲସୋ ଆଣ୍ଡ ସବ୍ ରେଜିଷ୍ଟର ମଧ୍ୟ ତାକୁ ମନିଟର କରୁଛନ୍ତି। ରାଉଣ୍ଡ ଦି କ୍ଲକ୍ ଆମେ ଫାର୍ମାସିଷ୍ଟ ମଧ୍ୟ ସେଠି ଡିପ୍ଲୟ କରାଯାଇଛି। ନମ୍ବର ଅଫ୍ ଯେଉଁ ଗାଡ଼ି ଅଛି, ନମ୍ବର ଅଫ୍ ଲେବର ଯେଉଁମାନଙ୍କୁ ଏନଗେଜ୍ କରାଯାଇଛି ତାକୁ ବି ଆମେ ବହୁତ ବଢ଼େଇଛୁ। ଅକ୍ସିଜେନ୍ ଇଜ୍ ନଟ୍ ଆଟ୍ ଅଲ୍ ଏନ୍ ଇସ୍ୟୁ। ବାକି ଯେଉଁ ଛୋଟ ଛୋଟ ଇସ୍ୟୁ ଯେଉଁ କମ୍ପ୍ଲେନ୍ ଆସୁଛି ତାକୁ ମଧ୍ୟ ଆମେ ଟାଇମ୍ ଟୁ ଟାଇମ୍ ଆମେ ଆଡ୍ରେସ୍ କରି ଆସୁଛୁ ଏବଂ କରିବୁ ବି ଆକୁ। ନାଇଁ ନାଇଁ, ଆମର ଯେତିକି ଆଇପିଏଚ୍ଏସ୍ ନର୍ମ ହିସାବରେ ଯେତିକି ହେବା କଥା ବେଡ୍ ହିସାବରେ, ତାଠୁ ଅଲରେଡି ଡବଲ 2-2.5 ଟାଇମ୍ସ ଅଲରେଡି ମୁତୟନ କରାଯାଇଛି। ଆପଣମାନେ ଜାଣିଛନ୍ତି ଯେହେତୁ ହେଲ୍ଥ ୱାର୍କର୍ସ ମାନଙ୍କର ବି ଦେ ଆର୍ ଅଲସୋ ହ୍ୟୁମାନ୍ ବିଙ୍ଗ, ତାଙ୍କୁ ବି ସେମାନେ ବହୁତ ଜଣ ପଜିଟିଭ ବାହାରି ଯାଉଛନ୍, ଟାଇମ୍ ଟୁ ଟାଇମ୍ ଆମକୁ ଇମିଡିଏଟଲି ରିପ୍ଲେସ୍ କରିବାକୁ ପଡ଼ୁଛି। ଆଉ ରିପ୍ଲେସମେଣ୍ଟ ଜଣେ ବାହାରିଗଲା ବୋଲିକି ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଭିତରେ ଆଉ ଗୋଟେ ଆଣିଦେବି ସେଇଟା ପସିବଲ୍ ହେଉନି। ବଟ୍ ଆମେ ଡେଫିନେଟଲି 24-48 ଭିତରେ ଏସବୁ ଜିନିଷ ମଧ୍ୟ ଯେଉଁ ଷ୍ଟାଫ୍ ଅଛି ତାକୁ ବି ଆମେ ବଢ଼ାଉଛୁ, ଆଉ ଯେଉଁମାନେ ପଜିଟିଭ ହେଇଯାଉଛନ୍ତି ତାକୁ ରିପ୍ଲେସ୍ ମଧ୍ୟ କରିବୁ। ଦେଖନ୍ତୁ, କିଛି ଏବେ ଆପଣଙ୍କୁ କଲେକ୍ଟର ବ୍ରିଫ୍ କରିଛନ୍ତି, କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାହେଇଛି, ସେ ଜାଗାରେ ଆମର ସିକ୍ୟୁରିଟି ଡିପ୍ଲୟମେଣ୍ଟ ହେଇଛି। ସେ କଣ୍ଟେନମେଣ୍ଟ ଜୋନ୍ରୁ କାହାକୁ ଇନସାଇଡ଼ କାହାକୁ ଆଉଟ୍ ଆସିବା ପାଇଁ ଆଲାଉ କରାଯିବ ନାହିଁ। ତା ଛଡ଼ା ସବୁ ମେଡ଼ିକାଲ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ସେଠି ମୁଁ ନିଜେ ସିକ୍ୟୁରିଟି ରିଭ୍ୟୁ କରିଛି, ଆମର ସବୁ ଜାଗାରେ ସିକ୍ୟୁରିଟି ଲାଗିଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହି ରଖେ, ଡକ୍ଟରଙ୍କ ଉପରେ କୌଣସି ବି ପ୍ରକାରରେ ଆସଲ୍ଟ ଅର୍ ତାଙ୍କ ଉପରେ ଖରାପ ଭାଷାରେ ବ୍ୟବହାର ଆମେ ଟଲରେଟ୍ କରିବୁ ନାହିଁ। କୌଣସି ବି ପ୍ରକାରର ରିମର ମଙ୍ଗରିଙ୍ଗ, ଅକ୍ସିଜେନ୍ ସର୍ଟେଜ୍ ଅର୍ ଏଇଟା ଉପରେ ଆମେ ଟଲରେଟ୍ କରିବୁ ନାହିଁ। ଯେଉଁମାନେ ରିମର ମଙ୍ଗରିଙ୍ଗ କରିବେ ଆମେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବୁ। Thank you.